ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଭାଲୁଡୁଙ୍ଗୁରି ଗ୍ରାମ। ଦିନ ଥିଲା, ଏହି ଅଞ୍ଚଳରୁ ଅନେକ ଲୋକ ନିଜ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଚାଲି ଯାଉଥିଲେ। ପାଣି ଅଭାବରୁ ଚାଷ ଜମି ପଡ଼ିଆ ପଡୁଥିଲା, ଆଉ ଚାଷୀର ମନରେ ଥିଲା କେବଳ ହତାଶା। ରାଜ୍ୟ ସରକାରଙ୍କ ଓଡ଼ିଶା ଉଠା ଜଳସେଚନ ନିଗମର ଭାଲୁଡୁଙ୍ଗୁରି ଡିପ୍ ବୋରୱେଲ ପ୍ରକଳ୍ପ ଗାଁର ରୂପରେଖକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ନିଜର ଦୃଢ଼ ଇଚ୍ଛା ଶକ୍ତି ଓ ଉଠା ଜଳସେଚନ ବଳରେ ଶୁଖିଲା ଜମିରେ ସୁନା ଫଳାଇଛନ୍ତି ଚାଷୀ ସହଦେବ ନାୟକ। ଆଗରୁ ଜାଗାରେ ଖାଲି କପା ଚାଷ କରିକିରି ଏଇଟା କରୁଥିଲୁ। ଆଗରୁ ତ ପାଣିର କାନେ କୌଣସି ସୁବିଧା ନାଇଁ ଥାଇ। ବୋରୱେଲ ଖୋଲା ହେଲା ସେଦିନ ଆମେ ଓଏଲ୍ଏସ୍ରୁ ପାନ୍ ପେଇକିରି ତାର ମାନେ ଏହା ଲେଖା ପନିପରିବା ଚାଷ କରିକିରି ବହୁତ ବଢ଼ିଆ ତାର ମାନେ ଆଜ୍ଞା କରୁଛୁ। କଦଳୀ, କଲରା, ପୋଟଲ, ବାଇଗଣ ଏନ୍ତା କରି 5-6 ରକମର ଚାଷ କରୁଛୁ। ସବୁଠାରୁ ବଡ଼ କଥା ହେଲା, ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପାଦରେ ପାଦ ମିଶାଇ ଚାଲିଛନ୍ତି ତାଙ୍କ ପୁଅ। ମୋର ଲକ୍ଷ୍ୟ ଆଗକେ ଅଛି, ଆମର ନୂତନ ପ୍ରଣାଳୀରେ ଚାଷବାସ କରିକିରି ଆଗକେ ଯେନ୍ତା ବେଶୀ ପଇସା ଇନକମ୍ ହେଇପାରୁଥିବା, ଲୋକ ତାର ମାନେ ଉତ୍ସାହିତ ହେଇପାରୁଥିବେ ଆମର ଚାଷବାସ ଦେଖିକରି। ଉଠା ଜଳସେଚନ ସହାୟତାରେ ପ୍ରାୟ 6 ଏକର ଜମିରେ ବାର୍ଷିକ ସେମାନଙ୍କର ଆୟ 7ରୁ 8 ଲକ୍ଷ ଟଙ୍କାରେ ପହଞ୍ଚିଛି। ନିଜ ସଫଳତାରେ ଅନ୍ୟମାନଙ୍କୁ ସାମିଲ କରି 5ରୁ 6 ଜଣ ଯୁବକଙ୍କ ପାଇଁ ଜୀବିକାର ଏକ ନୂଆ ବାଟ ଖୋଲି ଦେଇଛନ୍ତି। ଅଦମ୍ୟ ଇଚ୍ଛାଶକ୍ତି ଓ ଜଳର ସ୍ରୋତରେ ଲେଖା ହୋଇଛି ଏହି ବିକାଶର କାହାଣୀ। ଉଠା ଜଳସେଚନ ଆଣିଛି ପରିବର୍ତ୍ତନ। ସଶକ୍ତ ଚାଷୀ, ବିକଶିତ ଓଡ଼ିଶା।